ଆଉ ମୋ ସାଙ୍ଗ ସୁମନ୍ତ ବାହାରି ଗଲୁ ତୀର୍ଥ ଭ୍ରମଣ କରିବା ପାଇଁ। ସର୍ବପ୍ରଥମେ ଆମେ ଗୋରଖନାଥଙ୍କ ଦର୍ଶନ ନିମନ୍ତେ ବାହାରି ପଡ଼ିଲୁ। ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ଗୋରଖନାଥଙ୍କ ପୀଠରେ। ଆଉ ସମସ୍ତେ କୁହନ୍ତି ଏଠି ଗୋରଖନାଥଙ୍କୁ ଯାହା ସବୁ ଆମେ ମାନସିକ କରିଥାଉ ଗୋରଖନାଥଙ୍କ ପାଖରେ ତାହା ନିଶ୍ଚିନ୍ତ ଭାବରେ ଫଳପ୍ରଦ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ଏଠି ସବୁ ବଟ ବୃକ୍ଷ ମାନ ସବୁ ବନ୍ଧା ହେଇଛି ମାନସିକ ଡୋରି। ଯିଏ ଯାହା ମାନସିକ କରିବା କଥା କରିଛନ୍ତି ତ ମାନସିକ ପୂରଣ ହେଲେ ଡୋରି ଖୋଲିବେ। ତ ଆମେ ଦର୍ଶନ କରି ଆମେ ପୁଣି ବାହାରି ଗଲୁ ସାରଳାଙ୍କ ମନ୍ଦିର ଯିବା ପାଇଁ। ବାଟରେ ଟ୍ରେନ୍ ପଡ଼ିଛି, ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ତାପରେ ପୁଣି ଆସି ଆମେ ସାରଳାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ସାରଳାଙ୍କ ମନ୍ଦିରରେ ବି ବହୁତ ଦର୍ଶକ ଅଛନ୍ତି। ଏଠି ସବୁ କାମ ଚାଲିଛି, ଭଲ କି କାମ ହେଉଛି, ଆଗକୁ କାମ ହେଇଯିବ, ପରେ ଆସିଲେ ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ ସବୁ ବାଉଁଶ ବନ୍ଧା ହେଇଛି, କାମ ଚାଲିଛି, ମନ୍ଦିର କାମ ସବୁ ଚାରିପଟ କାମ ହେଉଛି। ତାପରେ ଆମେ ବାହାରି ପଡ଼ିଲୁ ନେମାଳ ପୀଠକୁ ଯିବାକୁ। ସେଠି ନେମାଳ ପୀଠରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରି ଘରକୁ ଫେରି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।